ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କମ୍ୟୁନିକେସନ୍। ସାଙ୍ଗମାନେ, ଆଜି ସେମିତି କିଛି ନାହିଁ, ନିଜ କଥା ଗୋଟେ କହିବି। ଯାଇଥିଲି ଗୋଟିଏ କାମକୁ, ଷ୍ଟେସନ୍ ଆଗରେ ଜଣେ ମାଆଙ୍କ ସହ ଦେଖା ହେଲା। ସେ ସେଇଠି ଭିକ ମାଗୁଥିଲେ। ତ କ'ଣ ଲାଗିଲା ମୋତେ, ତାଙ୍କୁ ପଚାରିଲି ଯେ ମା, ଆପଣଙ୍କ ଘର କେଉଁଠି, କ'ଣ ଇଏ। ତ ସିଏ କହିଲେ କି ସେ ତାଙ୍କ ଘର ହେଉଛି କର୍ଣ୍ଣାଟକ। ତ ସିଏ କ'ଣ କରୁଛନ୍ତି? ମୁଁ କହିଲି, ଆପଣ ଭିକ ମାଗୁଛନ୍ତି କ'ଣ ପାଇଁ? ଆପଣ ଲାଗୁଛି ଆପଣ ବଡ଼ ଘର ଲୋକ। ତାଙ୍କର ତିନି ଜଣ ପୁଅ, ଆଉ ତିନି ଜଣ ପୁଅ ହିଁ ସମସ୍ତେ ୱେଲ୍ ସେଟେଲ୍ ଅଛନ୍ତି। ଜଣେ ଡାକ୍ତର ଅଛନ୍ତି, ଜଣେ ବଡ଼ ଓକିଲ ଅଛନ୍ତି, ଆଉ ଜଣେ ଫରେନ୍ରେ ରୁହନ୍ତି। ତ ସେମାନେ ତିନି ଜଣ ପୁଅ, ୟାଙ୍କର ମାଆଙ୍କର ବହୁତ ଏଜ୍ ହେଇଗଲାନି। ତ ସେ କ'ଣ କରିଛନ୍ତି? ତୀର୍ଥ ବୁଲେଇ ନେବା ବାହାନାରେ, ତୀର୍ଥ ବୁଲେଇ ନେବା ବାହାନାରେ ମାଆଙ୍କୁ ଆଣିକି ବୁଢ଼ୀ ବୟସରେ ଷ୍ଟେସନ ଆଗରେ ଛାଡ଼ି ଦେଇ ପଳେଇଛନ୍ତି ତିନି ଜଣ ପୁଅ। ତ ଆଜିକା ଦିନରେ ମୁଁ ତାଙ୍କୁ, ବର୍ତ୍ତମାନ ସିଏ ତାଙ୍କୁ ଆମେ ବୃଦ୍ଧାଶ୍ରମରେ ରଖିଛେ। କିନ୍ତୁ ଆଜିକା ଦିନରେ ଗୋଟେ ଜିନିଷ ଭାବନ୍ତୁ ସାଙ୍ଗମାନେ, ଜଣେ ମା ତାଙ୍କ ପାଖରେ କିଛି ନଥାଏ, ଖାଇବା ପାଇଁ ନଥାଇ ବି ସେ ସାତଟି ପୁଅକୁ ପାଳିପାରିବେ। ଆଜି ଏଠି ପାଳୁଛନ୍ତି, କିନ୍ତୁ ସାତଟି ପୁଅ ମିଶିକି ଗୋଟିଏ ମାଆକୁ ପାଳି ପାରୁନାହାନ୍ତି। ଆଜି ଏଭଳି ଖରାପ ଦିନ ଆସିଗଲା, ଆଉ ଦେଖି ବହୁତ ଦୁଃଖ ବି ଲାଗିଲା। ବାସ୍ତବିକରେ ଆଜି ଆମ ପାଖରେ, ଯେଉଁମାନଙ୍କ ପାଖରେ ବାପା ମା ଅଛନ୍ତି, ବହୁତ ଭାଗ୍ୟବାନ। ଏବଂ ସବୁବେଳେ ନିଜ ବାପା ମାଆଙ୍କୁ ସମୟ ଦିଅନ୍ତୁ। କେବେ ବି ତାଙ୍କୁ ଏଭଳି ତ ଖରାପ ଅବସ୍ଥା କେବେ କରିବା କଥା ନୁହେଁ କି କେବେ କରିବା ପାଇଁ ଚେଷ୍ଟା ବି କରନ୍ତୁନି। ଆଉ ଯଦି ବି ଆପଣଙ୍କ ପାଖରେ ବାପା ମା ଅଛନ୍ତି, ଆପଣମାନେ ଭାଗ୍ୟବାନ ଆକ୍ଚୁଆଲି। ତ ଆପଣ ସବୁବେଳେ ତାଙ୍କ ମାନେ ତାଙ୍କର ସେବା କରନ୍ତୁ ଏବଂ ତାଙ୍କ କଥା ବୁଝନ୍ତୁ, ଟିକେ ଖୁସିରେ କଥା ହୁଅନ୍ତୁ ତାଙ୍କ ସହିତ, ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।